ରାଜନୀତିକୁ ଓହ୍ଲାଇବେ ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ଗଞ୍ଜାମ, ପୁରୀ ନହେଲେ ନିଜ ଜନ୍ମମାଟି ଜଟଣୀରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ବିଜେପି, କଂଗ୍ରେସ ନହେଲେ ଆମ୍ ଆଦମୀ ପାର୍ଟିରୁ ପ୍ରାର୍ଥୀ ହୋଇପାରନ୍ତି ଅର୍ଦ୍ଧେନ୍ଦୁ। ଆଗାମୀ 2ରୁ 3 ଦିନ ମଧ୍ୟରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଯୋଗ ଦେଇପାରନ୍ତି। ସାମ୍ବାଦିକତାରୁ ରାଜନୀତିକୁ ଆସି ବହୁ ବ୍ୟକ୍ତି ସଫଳ ହୋଇଥିଲା ବେଳେ ଅର୍ଦ୍ଧେନ୍ଦୁଙ୍କ ରାଜନୀତି ମୁହାଁ ଭିନ୍ନ ଦିଗକୁ ଅଙ୍ଗୁଳି ଉଠାଉନି କି? ଆକ୍ରୋଶମୂଳକ ଭାବେ ଅର୍ଦ୍ଧେନ୍ଦୁ ଓ ବଡ଼ ଖବର ଉପରେ ନିର୍ଯାତନାକୁ ଭୁଲିନି ଓଡ଼ିଶା। ଗଣତନ୍ତ୍ରରେ ଗଣମାଧ୍ୟମ ଉପରେ ହୋଇଥିବା ନିର୍ଯାତନାର ଜବାବ ଦେବେ କି ଅର୍ଦ୍ଧେନ୍ଦୁ? ପ୍ରତିଶୋଧର ନିଆଁରେ ଜଳୁଥିବା ଅର୍ଦ୍ଧେନ୍ଦୁଙ୍କ ପାଇଁ ବାଟବଣା ହେବ କି ବିଜେଡି? ସାରା ରାଜ୍ୟରେ ଅର୍ଦ୍ଧେନ୍ଦୁଙ୍କ ପ୍ରତି ସମର୍ଥନ ଆଉ ଅର୍ଦ୍ଧେନ୍ଦୁଙ୍କୁ ଦିଆଯାଇଥିବା ନିର୍ଯାତନାକୁ ଭୁଲିନି ଓଡ଼ିଶାର ଗଣମାଧ୍ୟମ। ସାମ୍ବାଦିକତା କ୍ଷେତ୍ରରେ ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ବେଳେ ସାରା ରାଜ୍ୟରେ ଅର୍ଦ୍ଧେନ୍ଦୁଙ୍କ ଲକ୍ଷ ଲକ୍ଷ ସହଯୋଗୀଙ୍କ ସହଯୋଗର ହାତ ଅର୍ଦ୍ଧେନ୍ଦୁଙ୍କୁ ହାତ ମୁଠାକୁ ସଶକ୍ତ କରୁନି ତ, ଯାହା ଅର୍ଦ୍ଧେନ୍ଦୁଙ୍କ ପାଇଁ ବଡ଼ ବଳ। ଠିକ୍ ସେହିପରି ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ହାଇକୋର୍ଟ ଯାଇ ପୁରୀରେ ବେଶ୍ ଚର୍ଚ୍ଚାକୁ ଆସିଥିବା ବେଳେ ଜଗନ୍ନାଥଙ୍କ କୋଟି କୋଟି ଭକ୍ତଙ୍କ ହୃଦୟରେ ଥିବାରୁ ସେ ସାରା ରାଜ୍ୟରୁ ଯେଉଁଠି ବି ପ୍ରାର୍ଥୀ ହେଲେ ଲୋକ ତାଙ୍କୁ ଗ୍ରହଣ କରିନେଇପାରନ୍ତି। ତେବେ ସମୟ କହିବ ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କ ଆଗାମୀ ଦିନର ନିଷ୍ପତ୍ତି କ'ଣ ହେବ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।